ମା ସମଲେଶ୍ୱରୀ ମନ୍ଦିରର ହେବ ବିକାଶ। ସମଲେଇ ଯୋଜନାକୁ ସରକାରଙ୍କ ଅନୁମୋଦନ, ଆସନ୍ତା ମେ 15ରୁ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଯୋଜନାକୁ ନେଇ ଅସନ୍ତୁଷ୍ଟ ସେବାୟତ ପରିବାର, ମନ୍ଦିର ପରିସରରୁ ସେବାୟତ ପରିବାରକୁ ଉଚ୍ଛେଦକୁ ବିରୋଧ, ନିଷ୍ପତ୍ତିର ପୁନଃ ବିଚାର ପାଇଁ ଦାବି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ହେବ ବିକାଶ। ସମଲେଇ ଯୋଜନାକୁ ସରକାର ଅନୁମୋଦନ ଦେବା ପରେ ଆସନ୍ତା ମେ 15ରୁ ଏନେଇ କାର୍ଯ୍ୟ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ମନ୍ଦିର ପରିସରରେ ରହୁଥିବା ସେବାୟତ ପରିବାରକୁ ପ୍ରଥମେ ଉଚ୍ଛେଦ କରାଯିବ। ଏନେଇ ସେବାୟତ ମହଲରେ ଅସନ୍ତୋଷ ଦେଖାଦେଇଛି। ସେବାୟତଙ୍କ କହିବା ଅନୁଯାୟୀ ମନ୍ଦିରଠାରୁ ଦୂରରେ ରହିଲେ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରିବାରେ ବହୁ ବାଧା ସୃଷ୍ଟି ହେବ। ଏହାକୁ ଗୁରୁତର ସହ ନେଇ ସରକାର ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ ସେବାୟତଙ୍କ ସହ ସ୍ଥାୟୀ ବାସିନ୍ଦା ଦାବି କରିଛନ୍ତି। ତାରୁ ଆମର 5T ର ସଚିବ ଆଇଲେ, ସେ କହିଲେ ନାଇଁ ନନା ମାନ କିଛି ଅସୁବିଧା, ପୂଜାପାଠ କିଛି ବିଭ୍ରାଟ ନାହିଁ ବୋଲେ। ତାରୁ ଆମକୁ ଡାକିଲେ, ଆମର ଡେପୁଟି କଲେକ୍ଟର ଡାକିଲେ, ଆଉ କମିଶନର ମହୋଦୟ ଡାକିଲେ। ଆଉ ଏମାନେ କହିଲେ କି ଭଡ଼ା ଲାଗି ଦେଖୁନ୍ ବୋଲି କହିଲେ। ବୋଲେ ଆମେ ମାନେ ପୂଜାରୀମାନେ କହିଲୁ ଆଜ୍ଞା ଭଡ଼ା ଯେନ୍ ଦେବେ, ଭଡ଼ା ଯେନ୍ ରହିମୁ, ପାଖେ ରହିଲେ ତ ଭଲ କଥା, ଦୂରିଆ ରହିଲେ ଆମେ ପୂଜାପାଠ ଅସୁବିଧା ହେବା। ମାଆଙ୍କର ଯେନ୍ଟା ହେଉଛି ଆମେ ତ ସେଥିରେ ଆମେ ତାଙ୍କୁ ସ୍ୱାଗତ କରୁଛୁ କି ମାଆଙ୍କ ଡେଭଲପମେଣ୍ଟ ଯେନ୍ଟା ସୌନ୍ଦର୍ଯ୍ୟ ହେଉଛି, ସେଥିଲାଗି ପୂଜାରୀମାନଙ୍କ ଥଇଥାନ ଏନ୍ତା ଜାଗାରେ କରାଯାଉ ଯେନ୍ତା ଆମ ଯେ ପୂଜା ପର୍ବାଣି ଯେନ୍ ଆସୁଛି, ଆମେ ଆମକୁ ସେ ବାଧା ବିଘ୍ନ ନାଇଁ ହେବାର କଥା। ଏନ୍ତା ପାଖେ ଦିଆଯାଉଛି ଆମେ କେନ୍ସି ପର୍ବପର୍ବାଣୀର ପୂଜା ଅସୁବିଧା ନାଇଁ ହେବାର କଥା, ଆମେ ସେଟା ବି ଆମେ ସଚିବମାନଙ୍କୁ କହିଥିଲୁ ବି ସେମାନେ ହଁ କହିଥିଲେ। ଏହାନି କାଣା ସେଟା କହିଲେ ତ ନିଷ୍ପତ୍ତି କରିଦେଲେ ସେ ଜଣା ନାଇଁ ପଡ଼୍ବା। ସେଟା ଆମେ ଏହାନି ଆମେ ଅନୁରୋଧ କରୁଛୁ ତାଙ୍କୁ କି ଯେନ୍ତା ଆମେ କହିଲୁ ସେ ଜିନିଷଟା କଲେ ଭଲ ହେତା ବୋଲେ। ପୂର୍ବରୁ ମନ୍ଦିର ବିକାଶ ପାଇଁ ସ୍ଥିତିର ସମୀକ୍ଷା କରିବା ସହ ମନ୍ଦିରର ସମସ୍ତ ସେବାୟତଙ୍କ ସହ ଆଲୋଚନା କରିଥିଲେ 5T ସଚିବ। ଆଲୋଚନା ସମୟରେ ବର୍ଷ ତମାମ ପୂଜକମାନେ ମାଆଙ୍କର କିଭଳି ପୂଜା କରିଥାନ୍ତି ଏନେଇ ପୂଜକମାନେ 5T ସଚିବଙ୍କୁ ଜଣାଇବା ସହ ସ୍ଥାୟୀ ଘର ଦେବା ପାଇଁ ଦାବି ରଖିଥିଲେ। ହେଲେ ସମଲେଇ ଯୋଜନାରେ ଏହି ସବୁ ଦାବି ସମ୍ପର୍କରେ ଘୋଷଣା ନହୋଇ ଓଲଟା ବିସ୍ଥାପିତ ସେବାୟତ ପରିବାର ନିଜେ ଘର ଖୋଜିବେ ଓ ଘର ଭଡ଼ା ବାବଦକୁ ବର୍ଷକୁ 10,000 ଟଙ୍କା ସରକାର ଦେବେ ବୋଲି ଘୋଷଣା ହୋଇଛି, ଯାହାକୁ ବିରୋଧ କରୁଛନ୍ତି ପୂଜକମାନେ। ଅନ୍ୟପଟେ ବର୍ଷ ତମାମ ମାଆଙ୍କ ପାଖେ ବହୁ ଗୁରୁତ୍ୱପୂର୍ଣ୍ଣ ପୂଜା ହେଉଥିବାରୁ ମନ୍ଦିର ନିକଟରେ ସେବାୟତଙ୍କ ପରିବାର ରହି ସୁଚାରୁ ରୂପେ ପୂଜାର୍ଚ୍ଚନା କରିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି। ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ ମାନେ ଏମର୍ଜେନ୍ସି ପଡ଼ୁଛି ମନ୍ଦିରର ସବୁ ରୀତିନୀତି କାର୍ଯ୍ୟ, ବଡ଼ ବଡ଼ ପର୍ବପର୍ବାଣି ହେଲା, ଇଏ ହେଲା, ସେସବୁ ହେଲା, ସେସବୁରୁ ତାଙ୍କର ମାନେ ପ୍ରତ୍ୟକ୍ଷ ଭାବରେ ସେମାନେ ସବୁ ସାମଗ୍ରୀର ସେମାନେ ଯୋଗାଡ଼ କରୁଛନ୍ତି। ଆଉ ତାଙ୍କୁ ଏଟଲିଷ୍ଟ ମନ୍ଦିର ପାଖରେ ମାନେ ତାଙ୍କୁ ମାନେ ରେଭଲ୍ୟୁସନ୍ କରିବା କଥା ନିଶ୍ଚିତ ରୂପେ। ଆଉ ମନେ ମନେ ମାନେ ଏଇ ଧରଣର ଯଦି ପ୍ରଶାସନିକ ସ୍ତରରେ ଅବହେଳା କରାଯିବ ତାହେଲେ ନିଶ୍ଚିତ ରୂପେ ଏଇଟା ଗୋଟେ କ୍ଷତିର ବିଷୟ ହୋଇପାରିବ। ଏବେ ପ୍ରଶ୍ନ, କେଉଁ ସେବାୟତ ପରିବାର କେଉଁ ଅଞ୍ଚଳରେ ଘର ଭଡ଼ା ନେଇକି ରହିବେ, ଆଉ ଏଭଳି ସ୍ଥିତିରେ ମନ୍ଦିରରେ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହେଲେ ସେଥିପାଇଁ କିଏ ରହିବ ଦାୟୀ? ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।